ମୋତେ ଲାଗିବା ନ ଲାଗିବାରେ କିଛି ନାହିଁ, ଯାହା ତଥ୍ୟ ଅଛି ତାରି ଉପରେ ଦେଖିବୁ। ଆମର ହେଉଛି ଗୋଟେ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶା ଲୋକଙ୍କର ଯେଉଁ ମନୋଭାବ ଭାବନା ଯେଉଁଥିପାଇଁ ଆଞ୍ଚଳିକ ଦଳ ସୃଷ୍ଟି ହେଇଛି, ଯେ କେହି କରିନାହାନ୍ତି କହିବା ଠିକ୍ ନୁହେଁ। ଉପା ବି କରିଛି, NDA ବେଳେ ବି କରିଛି, ଏବଂ NDAରେ ଆମେ ବି ପାର୍ଟନର ଥିଲୁ କିଛିଦିନ ବାଜପେୟୀଜୀଙ୍କ ବେଳେ, ଏବଂ ଆଜି ବି ମୋଦିଜୀଙ୍କ ସରକାର ଅଛି। ତେଣୁ କିନ୍ତୁ ଆମେ ଯାହା ଆଶା କରୁଥିଲୁ, ଓଡ଼ିଶା ଗୋଟେ ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଆମର ଯେଉଁ ସରକାର ଅଛି, ଲୋକଙ୍କର ବିତ୍ତୀୟ ପରିଚାଳନାରେ ଶୃଙ୍ଖଳା ଆସିବା ପରେ ଆମର ମୁଣ୍ଡ ପିଛା ଆୟ ବଢ଼ୁଛି, ମୁଣ୍ଡ ପିଛା ଋଣବାର କମି କମି ଯାଉଛି, ଏଇଟା ଆମ ସଫଳତା। ଏବଂ ତାକୁ ଆମେ ବିଭିନ୍ନ ଭାବରେ ଡେଭଲପମେଣ୍ଟ କରୁଛୁ। ଆମେ ଉତ୍କଟ ଦାରିଦ୍ର୍ୟର ଗୋଟେ ଫାଷ୍ଟର ରେଟ୍ରେ ଦ୍ରୁତତମ ଗତିରେ ହ୍ରାସ କରିବା ଛଡ଼ା ସହିତ ଆମ ସାମାଜିକ କ୍ଷେତ୍ର ଆଉ ସ୍ୱାସ୍ଥ୍ୟ ଶିକ୍ଷା ଏସବୁରେ ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ଉଦ୍ୟମ ଅବ୍ୟାହତ ରହିଛି, ଏବଂ ଆମେ ସଫଳତା ବି ହାସଲ କରିକରି ଚାଲିଛୁ। କିନ୍ତୁ ଓଡ଼ିଶାକୁ ଟୁ କ୍ୟାଚ୍ ଅପ୍ ଦି ବିଗ୍ ଲିଗ୍, ମୁଣ୍ଡ ପିଛା ଆୟରେ ଆମର ମହାରାଷ୍ଟ୍ର ଏମାନଙ୍କ ସାଙ୍ଗରେ ସମାନ କରିବାକୁ ହେଲେ ସେଥିପାଇଁ ଯେଉଁ ସପୋର୍ଟ ଦରକାର, ନା ଉପା ନା NDA, କେଉଁଠାରୁ ସେଇଟା ଆଶାନୁରୂପ ଭାବରେ ମିଳୁନାହିଁ। ତେଣୁ ସେଇଥିପାଇଁ ଆମକୁ ଯେଉଁ ଅଧିକା ସ୍ୱତନ୍ତ୍ର ଯଦି ସ୍ୱତନ୍ତ୍ର କାଟାଗୋରୀ ନହେଲା, ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ଦରକାର। ଅନ୍ୟ ରାଜ୍ୟମାନଙ୍କୁ ଯଦି କିଏ କହିଲେ 2000 କୋଟି, 5000 କୋଟି, 10000 କୋଟି ଦିଆହେଉଛି, ତେଣୁ ଏଥିପାଇଁ ଆମ ସାମଗ୍ରିକ ଏହାର ଅଭିବୃଦ୍ଧି ଯେଉଁ ସଫଳତା ହେଇଛି ତାକୁ ଆଗକୁ ନେବା ପାଇଁ ସେଇଭଳି ଗୋଟେ ବଲ୍କ ଆମର ଯେଉଁ ଇନଭେଷ୍ଟମେଣ୍ଟ, ଏବଂ ଯେଉଁଠିକି ସ୍ୱତନ୍ତ୍ର କ୍ୟାଟାଗୋରୀ ଯଦି ଅସୁବିଧା ହେଉଛି, ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ଆବଶ୍ୟକତା ଅଛି ଓଡ଼ିଶାର ନ୍ୟାର୍ଯ୍ୟ ଦାବି। ସେମିତି ଆମ ଆନ୍ତଃରାଜ୍ୟ ରିଭର୍ରେ ଆମର ଯେଉଁଟା ହକ୍ ମହାନଦୀ ହେଲା, ସେପଟେ ବଂଶଧାରା ସିଲେରୁ ସାବେରୀ ଆମର ଯେଉଁ ହେଲା, ସେତେବେଳେ ଉପା ସରକାର ସୋନିଆ ଗାନ୍ଧୀଙ୍କ ବେଳେ ଯାହା କରୁଥିଲେ, ପରେ ମୋଦିଜୀଙ୍କ ସରକାର ଆସିଲା ପରେ ବି ସେମିତି ମ୍ୟୁଟ୍ ସ୍ପେକ୍ଟେଟର୍ ଭଳିଆ ରହିଲେ, ଇଣ୍ଟରଭେନ୍ସନ୍ କଲେନି। ବାଧ୍ୟ ହୋଇକି ଆମେ ଜାଣିଛୁ ଟ୍ରିବ୍ୟୁନାଲ୍ ହେଉଛି ସମୟ ସାପେକ୍ଷ, ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କୁ ଏଜିଟେଟ୍ କରିବାକୁ ପଡ଼ିଲା। ତେଣୁ ଏସବୁ କଥାରେ ସେଇଟା ଚାହିଁଥିଲେ କେନ୍ଦ୍ର, ଓଡ଼ିଶା ତା'ର ନ୍ୟାର୍ଯ୍ୟ ପ୍ରାପ୍ୟ ପାଉଥାନ୍ତା।